नमस्कार दर्शक बंधु मोर ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବେଲପତ୍ରର ଜନ୍ମ କେମିତି ହେଲା ଓ ବେଲପତ୍ର କାହିଁକି ମହାଦେବଙ୍କର ଏତେ ପ୍ରିୟ। ଦିନେ ବୈକୁଣ୍ଠରେ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ କଥାବାର୍ତ୍ତା ହେଉଥାନ୍ତି। ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆଜ୍ଞା ଦେଲେ ପଚାରନ୍ତି। ବିଷ୍ଣୁ କହିଲେ, ଗୋଟିଏ କାହିଁକି 100ଟି ପ୍ରଶ୍ନ ପଚାରିପାର। ତୁମେ ମୋର ଅର୍ଦ୍ଧାଙ୍ଗିନୀ, ତୁମର ପୁରା ଅଧିକାର ଅଛି ମୋତେ ପଚାରିବା ପାଇଁ। ତାପରେ ମାତା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ତୁମର ସବୁଠାରୁ ପ୍ରିୟ କିଏ? ଏହାର ଉତ୍ତର ଦେଇ ମୋ ମନର ସନ୍ଦେହ ଦୂର କରନ୍ତୁ। ବିଷ୍ଣୁ କହିଲେ, ମୋର ଭକ୍ତ ହେଉଛନ୍ତି ମୋର ସବୁଠାରୁ ପ୍ରିୟ। ଆଉ ସବୁ ଭକ୍ତଙ୍କ ଭିତରେ ପ୍ରିୟ ହେଉଛନ୍ତି ମହାଯୋଗୀ ଶିବ। ଶିବଙ୍କୁ ଯେ ପୂଜା କରେ ସେ ମଧ୍ୟ ମୋର ପ୍ରିୟ। ଶିବ ପୂଜା ନ କରି ଯେତେ ତପ କରିଲେ ଲାଭ ନାହିଁ। ଆଉ ଯେଉଁ ଲୋକମାନେ ଶିବ ପୂଜା ନ କରି ଭୋଜନ କରନ୍ତି ସେ ନାରାୟଣ ଦ୍ରୋହୀ ହୁଅନ୍ତି। ଏ କଥା ଶୁଣି ମା କହିଲେ, ପ୍ରଭୁ, ମୁଁ ତାହେଲେ ହତଭାଗିନୀଟିଏ। ଆଜି ଯାଏ ମୁଁ ଥରୁଟିଏ ଶିବ ପୂଜା କରିନି। ବିଷ୍ଣୁ କହିଲେ, ଦେବୀ, ତମେ ମନ ଦୁଃଖ କରନା, କାରଣ ମୁଁ ଆଉ ଶିବ ଆମେ ଭିନ୍ନ ନୁହଁ। ଯିଏ ହର ସିଏ ହରି। ତେଣୁ ମୋତେ ପୂଜା କରି ତମେ ଶିବ ପୂଜାର ଫଳ ପାଉଛ। କିନ୍ତୁ ଲକ୍ଷ୍ମୀ କହିଲେ, ଆପଣଙ୍କ ଠାରୁ ମହାଯୋଗୀ ଶିବଙ୍କ କଥା ଶୁଣିଲା ପରେ ମୋର ଆଗ୍ରହ ହେଉଛି ତାଙ୍କୁ ପୂଜା କରିବା ପାଇଁ। କିପରି ପୂଜା କରିବି କୁହନ୍ତୁ। ନାରାୟଣ କହିଲେ, ଯଦି ଆଗ୍ରହ କରୁଛ ତେବେ ପଦ୍ମ ଫୁଲ ନେଇ ପୂଜା କର, ସେ ନିଶ୍ଚୟ ପ୍ରସନ୍ନ ହେବେ। ସ୍ୱାମୀଙ୍କ କଥା ଶୁଣି ମାତା ଲକ୍ଷ୍ମୀ ପୂଜା କରିବା ପାଇଁ ଚାଲିଗଲେ। ଦିନେ ସ୍ନାନ ସାରି ସିଏ ସରୋବରରୁ 108ଟି ପଦ୍ମଫୁଲ ତୋଳି ଆଣିଲେ ଏବଂ ସେହି ଫୁଲକୁ ଦେଇ ଶିବଲିଙ୍ଗରେ ମନ୍ତ୍ର ଜପିଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମାତା ଲକ୍ଷ୍ମୀ ଯେତୋଟି ପଦ୍ମଫୁଲ ଚଢ଼ାନ୍ତି ସେତେ ଥର କୁହନ୍ତି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯେଉଁଦିନ ତାଙ୍କର ଶେଷ ପୂଜା କରିଲେ ସେଦିନ ବି ସେ 108ଟି ଫୁଲ ଆଣିଲେ। ଓମ୍ ନମଃ ଶିବାୟ କହି ଗୋଟିଏ ଗୋଟିଏ ପଦ୍ମଫୁଲ ଦେଉଥାନ୍ତି ଶିବଲିଙ୍ଗ ଉପରେ। ଯେତେବେଳେ ସମ୍ପୂର୍ଣ୍ଣ ହୋଇଗଲା ଆଉ ବାକି ରହିଗଲା 2ଟି ଫୁଲ। ମନ୍ତ୍ର ଜପା ଚାଲିଛି, କିନ୍ତୁ ମାତା ଲକ୍ଷ୍ମୀ ଦେଖିବାକୁ ପାଇଲେ କି ତାଙ୍କ ପାଖରେ ଆଉ ପଦ୍ମଫୁଲ ନାହିଁ। ଫୁଲ ସରିଯାଇଛି। କହିଲେ, ଫୁଲ କାହିଁ? ମୁଁ ଫୁଲକୁ ଗୋଟେ ଥର ନୁହେଁ 3 ଥର ଗଣିଛି, ଆଉ 2ଟି ଫୁଲ ଗଲା କୁଆଡ଼େ? କିଏ ନେଲା? 108ଟି ଫୁଲ ନ ଦେଲେ ପୂଜା ଅସମ୍ପୂର୍ଣ୍ଣ ହେବ। ଏବେ ମୁଁ କ'ଣ କରିବି? ସେ ପ୍ରକୃତରେ ଶିବ ଦେବୀ ଲକ୍ଷ୍ମୀଙ୍କୁ ପରୀକ୍ଷା କରିବା ପାଇଁ ଫୁଲକୁ ନେଇ ଯାଇଛନ୍ତି। ମା ଲକ୍ଷ୍ମୀ କିନ୍ତୁ ସେକଥା ଜାଣି ନଥାନ୍ତି। ତାଙ୍କର ଗୋଟିଏ ଚିନ୍ତା, ସେ ପୂଜା ସମ୍ପୂର୍ଣ୍ଣ କରିପାରିବେ। କିଛି ବୁଦ୍ଧି ଦିଶୁ ନଥାଏ। ନିଜେ ଯଦି ପୂଜା ଅଧାରୁ ଉଠିକି ଯାଆନ୍ତି ଫୁଲ ଆଣିବା ପାଇଁ, ତାହେଲେ ପୂଜାରେ ବିଘ୍ନ ଘଟିବ। ପାଖରେ ବି କେହି ନାହାନ୍ତି ଯାହାକୁ କହିଲେ ଫୁଲ ଆଣିକି ଦେବ। ମା ଲକ୍ଷ୍ମୀ କ'ଣ କରିବେ ଚିନ୍ତାରେ ଥାଆନ୍ତି। ହଠାତ୍ ତାଙ୍କର ମନେ ପଡ଼ିଲା ସ୍ୱାମୀଙ୍କ କଥା। ସ୍ୱାମୀ କୁହନ୍ତି, ତୁମ ଶରୀର ହେଉଛି ସରୋବର, ଆଉ ପଦ୍ମ ହେଉଛି ତୁମର ସ୍ତନ ଯୁଗଳ। ମାତା ଲକ୍ଷ୍ମୀ ନିଜର ସଂକଳ୍ପ ପୂରା କରିବା ପାଇଁ ତାଙ୍କ ସ୍ତନ ଯୁଗଳକୁ କାଟିଦେଲେ। ଲକ୍ଷ୍ମୀ ତାଙ୍କ ସ୍ତନ ଯୁଗଳକୁ କାଟିଲେ ଆଉ ତାଙ୍କର ସ୍ତନ ଯୁଗଳ ହସି ହସି କହିଲେ, ମାତା, ମହାଭାଗ୍ୟ ଆମର। ତୁମର ସେ ଅଙ୍ଗରୁ ଜନ୍ମ ହୋଇ ଆମେ ଆଜି ଶିବଙ୍କ ମସ୍ତକରେ ପୂଜା ପାଇବୁ। ସେ ମସ୍ତକରୁ ଗଙ୍ଗା ଝରୁଛନ୍ତି, ଚନ୍ଦ୍ର ଶୋଭା ପାଉଛନ୍ତି। ସେଠାରେ ଆମେ ରହିବୁ। ଏହା ଶୁଣି ମାତା ଲକ୍ଷ୍ମୀ କହିଲେ, ମୁଁ ସିନା ଶିବଙ୍କ ପାଦ ପୂଜା କରୁଛି, ତୁମେ ମସ୍ତକ ପୂଜା କରିବ।
ଏହା କରିଲେ ଶିବ ସନ୍ତୁଷ୍ଟ ହେବେ। ଏହା କହି ମାତା ଲକ୍ଷ୍ମୀ ତନକୁ ଏହା ପରେ ଶିବ ନିଜେ ପ୍ରକଟ ହେଲେ। ମା ଲକ୍ଷ୍ମୀ କହିଲେ, ଇଏ ଏ ଶ୍ୟାମଳ ରଙ୍ଗ ଲୋକ। ହାତରେ ଡମ୍ବୁରୁ ତ୍ରିଶୂଳ ଧରିଛନ୍ତି। ମସ୍ତକରୁ ଗଙ୍ଗା ଝରୁଛି ଏବଂ ଚନ୍ଦ୍ର ଶୋଭା ପାଉଛି। ତାରା ପାଉଁଶ ଲେପନ ହୋଇଛି। ସିଏ ଯେତେବେଳେ ଉପରକୁ ଅନେଇ ଦେଇଛନ୍ତି, ମହାଦେବଙ୍କୁ ଦେଖିବାକୁ ପାଇଲେ। ସେତେବେଳେ ସେ ସ୍ଥାନରୁ ଉଠି କହିଲେ, ହେ ପାର୍ବତୀପତି, ଯେଉଁ ପାଦକୁ ପାର୍ବତୀ ପୂଜା କରନ୍ତି, ଯୋଗୀଜନମାନେ ଯାହାକୁ ଧ୍ୟାନ କରନ୍ତି, ସେ ପାଦ ପୂଜି ମୋର ଦିନ କଟୁ, ଏତିକି ଆଶୀର୍ବାଦ କରନ୍ତୁ। ପ୍ରଭୁ ଶିବ ଶଙ୍କର ତୃପ୍ତି ହୋଇ କହିଲେ, ତଥାସ୍ତୁ ଦେବୀ ଲକ୍ଷ୍ମୀ, ତୁମର ମନସ୍କାମନା ପୂର୍ଣ୍ଣ ହେଉ ଏବଂ 56 କୋଟି ଜୀବଙ୍କର ତୁମେ ଅନ୍ନଦାତ୍ରୀ ହୁଅ। ସମସ୍ତେ ତୁମକୁ ମାତା ରୂପରେ ପୂଜା କରନ୍ତୁ। ତୁମକୁ ପୂଜା କରୁଥିବା ପ୍ରାଣୀର କେବେ ଅନ୍ନ ଆଉ ବସ୍ତ୍ରର ଅଭାବ ରହିବ ନାହିଁ। ଆଉ ଭକ୍ତିରେ ତୁମେ ଯେଉଁ ପୂଜା କରିଲ, ତାହାରି ଅଙ୍ଗରୁ ଜନ୍ମ ନେବ ବେଲଗଛ। ତାର ତ୍ରିଶାଖା ପତ୍ରରେ ଯିଏ ମୋତେ ପୂଜା କରିବ, ମୁଁ ତାର ସବୁ ଅଭିଳାଷା ପୂର୍ଣ୍ଣ କରିବି। ସୁନାର ଫୁଲ କି ସୁନାର ବେଲପତ୍ର ତାର ସମସ୍କନ୍ଧ ହେବ ନାହିଁ। ମାତା ଏକଥା ଶୁଣି ଖୁବ୍ ପ୍ରସନ୍ନ ହୋଇଗଲେ। ଆଉ ଗୋଟିଏ କଥା ଶୁଣ ଦେବୀ, ଯିଏ ବେଲପତ୍ରରେ ଚନ୍ଦନ ଲିପି ପୂଜା କରିବ, ସିଏ ମୋକ୍ଷ ଲାଭ କରିବ। ଏହା ପରେ ଶିବଙ୍କ ଆଶୀର୍ବାଦରୁ ମାତାଙ୍କ ବକ୍ଷ ପୂର୍ଣ୍ଣ ହୋଇଗଲା। ଶିବ ଅଦୃଶ୍ୟ ହୋଇଗଲେ। ତତ୍କ୍ଷଣେ ଶିବଲିଙ୍ଗରେ ଥିବା ସ୍ତନରୁ ଜନ୍ମ ନେଲା ଗୋଟିଏ ବେଲଗଛ। ଏହା ଦେଖି ମାତା ବହୁତ ଖୁସି ହୋଇଗଲେ ଏବଂ ବ୍ରହ୍ମା, ବିଷ୍ଣୁ, ସର୍ବ ଦେବାଦେବୀ ମାତାଙ୍କ ଉପରକୁ ଫୁଲ ବୃଷ୍ଟି କଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା?